ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଟପ୍ ଟ୍ରେଣ୍ଡିଂ ନ୍ୟୁଜ ଉପରେ ଆସନ୍ତୁ ଆଲୋଚନା କରିବା। ପ୍ରଥମତଃ, ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ବାଲିକଢ଼ା ଅଭିଯାନ ଚାଲିଛି, ଯାହାକି ASI, archaeological survey of India, ଯାହାକି ମନ୍ଦିର ସୁରକ୍ଷା ପାଇଁ 100 ବର୍ଷର ପୁରୁଣା ବାଲିକୁ କାଢିବା ପାଇଁ ଯାଉଛି, ଯାହାକି ବ୍ରିଟିଶ ଅମଳର ବାଲି ବାହାର କରିବା ପ୍ରକ୍ରିୟା ଆରମ୍ଭ କରିଛି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନଲାଇନ ଗେମିଂ ନିୟମ ଉପରେ ଭାରତ ସରକାରଙ୍କ କଡା ଚେତାବନୀ, ଯାହାକି ଭାରତ ସରକାର ଅନଲାଇନ ଗେମିଂ ଅଥରିଟି, ଯାହାକି ଅଫ ଇଣ୍ଡିଆ ଗଠନ କରିଛନ୍ତି, ଯାହା ଫଳରେ ଏବେ ଅନଲାଇନ ଗେମିଂ ରେ ବୟସ ଯାଞ୍ଚ କରାଯିବ, ଏଜ୍ ଭେରିଫିକେସନ କଡାକଡି ଭାବରେ ହେବ। ଏବଂ ଓଡ଼ିଶା ପର୍ଯ୍ୟଟକ ନୂଆ ପରିଚୟ, ଥିଙ୍କ ଇଣ୍ଡିଆ ଥିଙ୍କ ଯାହାକି ଓଡ଼ିଶା ଟ୍ୟାଗ ଲାଇନ ସହ ଓଡ଼ିଶା ପର୍ଯ୍ୟଟକ ବିଭାଗ ବିଶ୍ୱସ୍ତରୀୟ ହବ୍ ହେବା ପାଇଁ ଲକ୍ଷ୍ୟ ରଖିଛି। ଏବଂ ଆମ ଦେଶର ନାମ ଇଣ୍ଡିଆ ରହିବ ନା ଭାରତ, ଏହାକୁ ନେଇ ପୁଣି ଚର୍ଚ୍ଚା ଜୋରେ ଧରିଛି। ସମ୍ବିଧାନ କଣ ଲେଖିଛି ଏବଂ ସରକାର ଯୋଜନାରେ କଣ ଅଛି, ଆସନ୍ତୁ ଜାଣିବା ଆଜି ଏହି ସ୍ପେଶାଲ ଭିଡିଓରେ। ପ୍ରଥମତଃ, ସମ୍ବିଧାନ ଯାହାକି ପକ୍ଷରେ ସମ୍ବିଧାନ ଧାରା 1 କୁହେ କି ଇଣ୍ଡିଆ, that is Bharat. ତେଣୁ ଦୁଇଟି ଯାକ ନାମ ବୈଧ ଅଟେ। ଯାହାକି ନୂଆ ଟ୍ରେଣ୍ଡ, ନିକଟରେ ବିଶ୍ୱସ୍ତରୀୟ ସମ୍ମିଳନୀ ଏବଂ ସରକାରୀ ଦଲିଲରେ ପ୍ରେସିଡେଣ୍ଟ ଅଫ ଭାରତ ବା ଭାରତର ଶବ୍ଦ ବହୁଳ ବ୍ୟବହାର କରାଯାଉଛି। ଏବଂ ସମାଜ ଉପରେ ପ୍ରଭାବ, କିଛି ଲୋକ ଏହାକୁ ଐତିହାସିକ ଗୌରବ କହୁଥିବା ବେଳେ କିଛି ଲୋକ ଏହାକୁ ରାଜନୈତିକ ପ୍ରସଙ୍ଗ ବୋଲି କହୁଛନ୍ତି। ଆପଣମାନଙ୍କ ମତ କଣ ଅଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ।